ଦେଖନ୍ତୁ ବଡ଼ ଆଜିର ସମ୍ବାଦ ଯେଉଁଟାକି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ଆପଣମାନେ ଦେଖିପାରୁଛନ୍ତି। ଏ ଯେଉଁ ଏଡ଼ିଂ ରହିଛି ଆପଣମାନଙ୍କ ନିମନ୍ତେ ଏକ ଖୁସିର ଖବର ବି, ଯେହେତୁ ପରୀକ୍ଷା ନିର୍ଦ୍ଧାରିତ ସମୟ ଯାଇଛି। ତା ପୂର୍ବରୁ ପିଲାମାନେ ଆପଣମାନେ କ'ଣ ପ୍ରିପାରେସନ୍ ନେବେ ଦେଖନ୍ତୁ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଯେଉଁ ପରୀକ୍ଷା ରହିଛି ଆମ୍ଭମାନଙ୍କର ଯେଉଁ ପରୀକ୍ଷା ରହିଛି ମାର୍ଚ୍ଚ 1ରୁ, ଯେଉଁଟାକି ଆମ୍ଭେମାନେ ଏଇଟା ଥିଓରି ପରୀକ୍ଷା, ଯେଉଁଟାକି ସମସ୍ତେ ଦେବେ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗ ସମସ୍ତେ ଦେବେ। ଏହା ଗୋଟେ ମାସ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେ ଭିତରେ କଳା, ପୁଣି ବାଣିଜ୍ୟ, ପୁଣି ବିଜ୍ଞାନ, ପୁଣି ଧନ୍ଦାମୂଳକ ପିଲାମାନେ ସମସ୍ତେ ପରୀକ୍ଷା ଦେବେ। ତା ପୂର୍ବରୁ ଆପଣମାନେ କ'ଣ କରିବା ଦରକାର ଦେଖନ୍ତୁ, ପ୍ରାକ୍ଟିକାଲ ରହିଅଛି। ଆପଣମାନେ ଫେବୃଆରୀ 1ରୁ ପ୍ରାକ୍ଟିକାଲ ରହିଛି, ଯେଉଁଟାକି ପ୍ରତିବର୍ଷ ଜାନୁଆରୀ 24 ମାନେ ସେ ଲାଷ୍ଟ ୱିକ୍ରେ ଯେଉଁଟା ଆରମ୍ଭ ହେବ ସେଇଟା ଫେବୃଆରୀରେ ରହିଛି। ତା ଭିତରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁଟାକି ବାଧ୍ୟତାମୂଳକ, ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଅନୁସାରେ ଯେଉଁଟାକି ମାସ୍କ ଆପଣମାନେ ନିହାତି ଆବଶ୍ୟକ। ଆପଣମାନେ ଯେତେବେଳେ ପରୀକ୍ଷାକୁ ଯାଉଛନ୍ତି, ଆପଣମାନେ କ'ଣ ବ୍ୟବହାର କରିବେ? ମାସ୍କ ନିହାତି ପିନ୍ଧିକି ଯିବେ। ଯେହେତୁ ଆପଣମାନଙ୍କର ବିଦ୍ୟାଳୟ ଏବଂ ଗଣ ଶିକ୍ଷକ ଯେଉଁଟାକି ସମୀର ରଞ୍ଜନ ଦାସ କହିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସେଇଟା ବ୍ୟବହାର କରିବେ। ତାପରେ ତା ପୂର୍ବରୁ ଦେଖନ୍ତୁ, ପ୍ରତ୍ୟେକ କଲେଜରୁ ଇନଫର୍ମେସନ୍ ଯାଇଛି ଯେ 30 ତାରିଖ ସୁଦ୍ଧା ଆପଣମାନେ CCTV ଯେଉଁଟାକି କ୍ୟାମେରା, CCTV ପ୍ରପରଲି ସେଟଅପ୍ କରିବା ଦରକାର। ଯେହେତୁ ବର୍ତ୍ତମାନ ଆପଣମାନେ CCTV କ୍ୟାମେରାରେ ଆପଣମାନେ ପରୀକ୍ଷା ଦେବେ। ଯେହେତୁ ପ୍ରତିବର୍ଷ CCTVରେ ଆପଣମାନେ ପରୀକ୍ଷା ଦେଉଛନ୍ତି, ଠିକ୍ ସେହିପରି CCTVରେ ଆପଣମାନେ ବି ପରୀକ୍ଷା ଦେବେ। ତେଣୁ ପ୍ରତ୍ୟେକ ମୋର ଷ୍ଟୁଡ଼େଣ୍ଟମାନଙ୍କୁ ରିକ୍ୱେଷ୍ଟ ଟୁ ୟୁ, ଯେହେତୁ ସମୟ ଅଳ୍ପ ଅଛି, ସମୟ କମ୍ ଅଛି, ତେଣୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଆଣ୍ଡ ଗଡ଼ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ଭେରି ସୋ ମଚ୍।